ଇଏ ବହୁତ ଭାଷଣ ମାରନ୍ତି, କାର୍ଯ୍ୟ କମ୍, କଥା ବହୁତ। କରିକି ଦେଖାନ୍ତୁ, ଆମେ ସ୍ୱାଗତ କରିବୁ। ଯେମିତି କହିଲେ କଟନୀ ଛଟନୀ ବନ୍ଦ, ଆଜି କଟନୀ ଛଟନୀ କ'ଣ ହେଇଛି? କଟନୀ ଛଟନୀ କ'ଣ ହେଇଛି? 15 କିଲୋ କୁଇଣ୍ଟାଲକୁ 15 କିଲୋ କାଟିବା ପାଇଁ ବୋଲିକିରି ମିଲର ମାନେ ଜିଦ୍ ଧରିଛନ୍ତି। ଧାନ ଉଠି ପାରୁନି ଅନେକ ଜାଗାରେ, ଅନେକ ଜିଲ୍ଲାରେ। କୋରାପୁଟ ଜିଲ୍ଲାରେ ତ 70% ଭାଗ ଧାନ ଉଠିନି, 90 ଭାଗ ଧାନ ଉଠିନି, ମାତ୍ର 10 ଭାଗ ଉଠୁଛି କି ନାହିଁ ଡାଉଟ୍। ଆଳୁ କଥା କହିଲେ, ଟ୍ରେନରେ ଆମେ ଆଣିବୁ, ଉତ୍ତରପ୍ରଦେଶରୁ ଆଳୁ ଆଣିବୁ। ଆଳୁ କୋଉଠି ପହଞ୍ଚିଲା? ଉତ୍ତରପ୍ରଦେଶ ଟ୍ରେନରେ ଲୋଡ୍ ହେଇଗଲାଣି, ଅଧା ବାଟରେ ଅଛି ବୋଲି କହିଲେ। ଆଜି ପର୍ଯ୍ୟନ୍ତ ଟ୍ରେନରେ ଆଳୁ ଆଇପାରିଲାନି, ସବୁ ଅଧା ବାଟରେ ସେ ରହିଯାଇଛି। ସେ ଟ୍ରେନର ଜବାବ ଦିଅନ୍ତୁ, ତାପରେ ସୁଲଭ ମୂଲ୍ୟ ଦେବା କଥା କହିବେ। ଆଳୁ ମିଶନ ବୋଲେ ଆଳୁ ଭର୍ତ୍ତି କରିଦେବୁ, ପିଆଜ ଭର୍ତ୍ତି କରିଦେବୁ, ଆମେ କାହା ଉପରେ ଡିପେଣ୍ଡ କରିବୁନି। ଏ ବଡ଼ ବଡ଼ ବାହାଦୁରୀ ମାରୁଛନ୍ତି, ବାହାଦୁରୀ କଥା କହୁଛନ୍ତି, ବଡ଼ ବଡ଼ ବାହାଦୁରୀ ଛଡ଼ା ତାଙ୍କର କିଛି ନାହିଁ। ନିମ୍ନ ମଧ୍ୟବିତ୍ତ ଭୋଟରକୁ ପ୍ରଭାବିତ ନିମ୍ନ ଗରିବ ଲୋକ, ଗରିବ କଟିକିଆ, ଯେଉଁମାନଙ୍କର ଦାରିଦ୍ରତା ସୀମାରେଖା ତଳେ ଅଛନ୍ତି, ସେମାନଙ୍କୁ ପ୍ରଭାବିତ କରିବା ପାଇଁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକିରି ଏସବୁ ଜିନିଷ କହୁଛନ୍ତି। କରନ୍ତୁ, ଦରକାର, ଆମେ ଚାହୁଁଛୁ କରିବା ଦରକାର। କଂଗ୍ରେସ ସମୟରେ ଥିଲା, କିରୋସିନ ଦିଆଯାଉଥିଲା, ସେମିତି ଚାଉଳ ଦିଆଯାଉଥିଲା, ଲୁଣ ଦିଆଯାଉଥିଲା, ଡାଲି ଦିଆଯାଉଥିଲା। ନବୀନ ବାବୁ ସରକାର ଆସିଲେ ତାକୁ ବନ୍ଦ କରିଛନ୍ତି। ମାନେ ଆରମ୍ଭ କରନ୍ତୁ, ଆମେ ସ୍ୱାଗତ କରିବୁ। ଆଉ ବଡ଼ ବଡ଼ କଥା କହିକିରି ତୁନି ପଡ଼ିଲେ ହବନି। କାଇଁ ଆଳୁ କୁଆଡ଼େ ଗଲା? ଏଇଟା ହଉଛି ତାଙ୍କର କଥା। ମୁଁ ଏତିକି କହିବି, ମାନ୍ୟବର ମନ୍ତ୍ରୀ କଥା ବେଶୀ, ମାନ୍ୟବର ମନ୍ତ୍ରୀଙ୍କର କାମ କମ୍। ବର୍ତ୍ତମାନ ସବୁ ଜିଲ୍ଲାରେ ଭାଇନା ଧାନ, ବର୍ଷାରେ ଧାନ ଗୁରା ସବୁ ବର୍ତ୍ତମାନ ଯେତେ ମଣ୍ଡିରେ ଅଛି ସବୁ ଧାନ ଭିଜିଗଲାଣି, ଚାଷୀ କାନ୍ଦୁଛନ୍ତି, ସରକାର ଶୋଇଛନ୍ତି। ସରକାର ଶୋଇଛନ୍ତି, ଚାଷୀ କାନ୍ଦୁଛନ୍ତି। ଧାନ କୋ ମଣ୍ଡିରେ ଗୋଟେ ପରମାନେଣ୍ଟ ମଣ୍ଡି ଆଙ୍କର ତିଆରି କରିନାହାନ୍ତି, ସରକାର କରୁନାହାନ୍ତି। ଛତିଶଗଡ଼ ଦେଖ କ'ଣ କରିଛନ୍ତି କଂଗ୍ରେସ ସରକାର ସମୟରେ। ବିଜେପି ସରକାର ଅଛି, ତାଙ୍କର ବି ଚାଲିଛି। ଧାନରେ ଲକ୍ଷ ଲକ୍ଷ ବସ୍ତା, ହଜାର ହଜାର ବସ୍ତା ଧାନରେ ମଣ୍ଡି ପଡ଼ିଛି, ମିଲର ଉଠଉନାହାନ୍ତି। 15 କେଜିରୁ କୋଉଠି ତଳକୁ ଖସୁନାହାନ୍ତି ମିଲର। ଚାଷୀ ଯଦି କୁଇଣ୍ଟାଲ ପିଛା 15 କେଜି ଦବ, ପାଇବ କ'ଣ? ସେ କ'ଣଟେ ଅଛି ପାର୍ଥିବାର? ସେଇଥିପାଇଁ ଚାଷୀ ଆତ୍ମହତ୍ୟା କଲାଣି। ଆତ୍ମହତ୍ୟା କାରଣ ହେଲା ଚାଷୀ ଏ ମଣ୍ଡିରେ ଧାନ ବିକ୍ରି ହେଇପାରୁନି। ସାହୁକାରମାନେ ଜଗିକିରି ବସିଛନ୍ତି ଧାନ ବିକିଲେ ପଇସା ପାଇଁ। କା ଝିଅ ବାହାର ପିଲା ବର୍ତ୍ତମାନ ସ୍କୁଲରେ ପିଲା ଜଏନ୍ କରିପାରୁନାହାନ୍ତି, କଲେଜରେ ପିଲା ଜଏନ୍ କରି, ଧାନ ବିକ୍ରି ହେଇପାରୁନି, ପଇସା ଆସୁନି, ପିଲା ଜଏନ୍ ହେଇପାରୁନାହାନ୍ତି। ବାପା ମା ମାନେ ତ୍ରାହି ତ୍ରାହି ଡାକିଲେଣି। ଇଏ ହଉଛି ବ୍ୟବସ୍ଥା ଧାନ।